ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋ ଚେହେରା ତ ଜଣାଶୁଣା ନୁହେଁ। ମୁଁ ଓଡ଼ିଶାର ବୋହୂ। ଓଡ଼ିଶାର ଗୋଟେ ଛୋଟ ଗାଁରେ ମୁଁ ରହୁଛି ଆଉ ମୁଁ ହାଉସ୍ ୱାଇଫ୍। ତ ଦେଖନ୍ତୁ ଆମ ଗାଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘର ପାଖରେ ଗୋଟେ ରୋଡ଼ ଯାଇଛି, ଗାଁର ରାସ୍ତା। ଆଉ ଏଇ ଜାଗାରେ ଆମେ ରହୁଛୁ। ଇଏ ଆମ ଚାଳ ଘର। ତା ପଛକୁ ଗୋଟେ ଘର ତିଆରି ହୋଇଛି, କମ୍ପ୍ଲିଟ୍ ହୋଇନି। ଆଉ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଘର ସବୁ ଆଉ ଗୋଟେ ସାଇଡ଼୍ ଦେଖନ୍ତୁ, ସବୁ ଧାନ ବିଲ, ଧାନ ପାଚି ଆସିଲାଣି। ଆଉ ରୋଡ଼ର ସାଇଡ଼୍ରେ ଦେଖନ୍ତୁ ସବୁ କେମିତି ଗଲା ବର୍ଷ ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗେଇଛନ୍ତି। ଗଛ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଆଉ ଏ ରୋଡ଼ରେ ବି ଗାଁର ଲୋକମାନେ ଯିବା ଆସିବା କରନ୍ତି। ଆଉ ଏଇଠି ଆମେ ରହୁଛୁ। ଦେଖନ୍ତୁ, ଦେଶୀ କୁକୁଡ଼ା ସବୁ, ବଡ଼ ବଡ଼ କୁକୁଡ଼ା, ଭଲ ସୁନ୍ଦର କୁକୁଡ଼ା, ସୁସ୍ଥ କୁକୁଡ଼ା। ଆଉ ଇଏ ଆମର ଟମି, ଆମ ପୋଷା କୁକୁର। प्यारा सा कुत्ता, बहुत शांत है। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର ଏ ପରିବେଶ। ଗୋଟେ ସାଇଡ଼୍ରେ ଘର ରୋଡ଼ର, ଆଉ ଗୋଟେ ସାଇଡ଼୍ରେ ଧାନ ବିଲ, ଫସଲ। ତ ବହୁତ ଖୋଲା ଜାଗା। ଆଉ ବିଲ ମଝି ମଝିରେ ବି ଗୋଟେ ଗୋଟେ ଘର ସବୁ। ବହୁତ ଫାଙ୍କା ଜାଗା, ବହୁତ ସୁନ୍ଦର ଲାଗେ ଏଠି। ଆପଣମାନେ ବି ଦେଖିକି କୁହନ୍ତୁ, କମେଣ୍ଟ ଦିଅନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ମୋତେ ଭିଡ଼ିଓ ବନେଇବାକୁ ବହୁତ ଭଲ ଲାଗେ ଆଉ ମୁଁ ଆହୁରି ଭିଡ଼ିଓ ବନେଇବାକୁ ଚାହୁଁଛି। ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବାର ସୁଯୋଗ ଦିଅନ୍ତୁ, ଆପଣମାନଙ୍କ ସହିତ ମୋତେ ସାମିଲ କରନ୍ତୁ। ନମସ୍କାର।